गुरुत्वपूर्ण खबर पर नजर पकायबा एकाम्र क्षेत्र योजना संपर्क में विस्तृत उपस्थापना मुख्यमंत्री नवीन पटनायक अध्यक्षत अनुषित एक उच्चस्तरीय बैठक में एकाम्र क्षेत्र योजना संपर्क में एक विस्तृत उपस्थापना करीलिंगराज मंदिर सन्निकट 66 एकर परिमित जमी उपरे एही योजना कार्यकारी हेबाकु जाउछि। लिंगराज मंदिर चारिपाखे विकास करा जाई एठारे एक आध्यात्मिक परिवेश सृष्टि करा जाउछि। पूर्वरु 10-15 हजार लोक मंदिर सम्मुखरे समवेत हेबार असुविधारे सम्मुखीन हेउथिले, तेबे एही नुवा योजना परे 2 लक्षरु अधिक लोक मंदिर सम्मुखरे समवेत होई शिवरात्रि उत्सवरे सामिल होई पारिबे। शिवरात्रि सहित अशोकाष्टमी रथयात्रा एवं महाप्रभुंकर अन्य यात्रा समय रे तीर्थयात्री परिचालनारे मध्य यहाँ विशेष सहायक हेबो। वर्षे मध्यरे एही काम शेष करिबा पई मुख्यमंत्री निर्देश देइछन्ती। बैठक रे मंत्री अशोक चंद्र पंडा, मुख्य शासन सचिव श्री त्रिपाठी, उन्नयन कमिश्नर सुरेश चंद्र महापात्र प्रमुख उपस्थित थिले। इस संपर्क में अधिक सूचना पई आम सहित फोन लाइन जोड़ी होइछन्ती आम प्रतिनिधि थवीर सामर। थवीर, ए बड़ योजना रे कोन रहिछि सविशेष तथ्य जानिबाकु चाहिबु? ଦେଖନ୍ତୁ, ପାଖାପାଖି 350 ବର୍ଷ ପରେ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଯୋଭଳି ଭାବରେ ରିନୋଭେସନ କାମ ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି 1 ବର୍ଷ ଭିତରେ ଏକ ବଡ ପ୍ରୋଜେକ୍ଟ ଯୋଉଟାକି ଏକାମ୍ର କ୍ଷେତ୍ର ଯୋଜନାରେ ତାର ପୁନରୁଦ୍ଧାର କରାଯିବ ଏବଂ ଚତୁଃପାର୍ଶ୍ୱ ସୀମ ଯାହା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ବିନ୍ଦୁସାଗର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ମଧ୍ୟ ରାଜ୍ୟ ସରକାର ପୁନରୁଦ୍ଧାର କରିବେ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବେ। ଯଦି ଆପଣ ଦେଖିବେ ଏକ ନୂଆ ଭିତ୍ତିଭୂମି ଯୋଉଟାରେ କି ଏକ ଝଲସିବ ଏକାମ୍ର କ୍ଷେତ୍ର କହିଲେ ଭୁଲ ହେବନି। ତା ପାଖରେ ଯଦି ଆପଣ ଦେଖିବେ ଯୋଉଭଳି ଭାବରେ ଚତୁଃପାର୍ଶ୍ୱକୁ ଖାଲି କରି ପାଖାପାଖି 2 ଲକ୍ଷ ଲୋକ ଏକାଠି ଜାଗର ଦେଖିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯୋଉଥିରେ କି ନିଜେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଥିଲେ। ଯୋଉଥିରେ କି ନିଷ୍ପତ୍ତି ନିଆଯାଇଛି ଯେ ଏହି ପ୍ରୋଜେକ୍ଟର କାମ 1 ବର୍ଷ ମଧ୍ୟରେ ଶେଷ ହେବ। 5G ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଅଧୀନରେ ଏହି ପ୍ରୋଜେକ୍ଟ ହାତକୁ ନିଆଯାଇଛି। ପୂର୍ବରୁ ଯଦି ଆପଣ ଦେଖିବେ ଯାହା 66 ଏକର ଏଇ ଏରିଆ ଯୋଉ ରହିଛି ସେଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯିବ। ବିଶେଷ କରି ଆପଣ ଦେଖିବେ ଯଦି ଏକାମ୍ର କ୍ଷେତ୍ରରେ ଯେଉଁ ବିନ୍ଦୁସାଗର ଠାରୁ ଲିଙ୍ଗରାଜ ମନ୍ଦିର ରଥଗଡା ଠାରୁ ଚନ୍ଦନ ଯାତ୍ରା ଯେଉଁ ଯାତ୍ରୀମାନେ ସମ୍ମୁଖୀନ ହେଉଥିଲେ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଥିଲେ ଭକ୍ତ ଥିଲେ ଏକାଠି ହେବା ଅସୁବିଧା ହେଉଥିଲା, ସେସବୁ ଅଞ୍ଚଳରେ କିଭଳି ତାର ଅତ୍ୟାଧୁନିକ ଭିତ୍ତିଭୂମି ତାର ସୁଦୃଢ଼ କରାଯିବ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା, ତା ସାଙ୍ଗକୁ କେଦାରଗୁଡ଼ି ପୁଷ୍କରଣର ମଧ୍ୟ ଜଳ ନିଷ୍କାସନ ଏବଂ ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ଯଦି ଆପଣ ଦେଖିବେ ପଞ୍ଚମ ପାଳିରେ ଯେଉଁଭଳି ପୁରୀ ଏବଂ ଲିଙ୍ଗରାଜ ସମେତ ବିଭିନ୍ନ ଧାର୍ମିକ ପୀଠ ଏବଂ ତୀର୍ଥସ୍ଥଳୀ ଏବଂ ପର୍ଯ୍ୟଟନସ୍ଥଳୀକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର, ସେହି ଅନୁସାରେ ଏକାମ୍ର କ୍ଷେତ୍ର ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ବିନ୍ଦୁସାଗର ଏବଂ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ଉନ୍ନତିକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଲିଙ୍ଗରାଜ ମନ୍ଦିରରେ ଜଣେ ଠିଆ ହେଲେ ସିଧାସଳଖ ବିନ୍ଦୁସାଗର ମଧ୍ୟ ଚନ୍ଦନ ଯାତ୍ରା ମଧ୍ୟ ଦେଖିପାରିବେ। ଥବିର, ଏଇ ଯୋଉ ନୂଆ ବ୍ୟବସ୍ଥା ବା ନୂଆ ଯୋଜନା, ବଡ ଯୋଜନା କରାଯାଇଛି ଏକାମ୍ର କ୍ଷେତ୍ର ପାଇଁ, ଯାହା ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଆସିକି ଦର୍ଶନ କରିପାରିବେ ସେ ବିଷୟରେ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ଅଧିକ ଉନ୍ନତ କରିବା ପାଇଁ ଏଥିପାଇଁ କିଛି ଟାଇମ୍ ଲିମିଟ୍ ରଖାଯାଇଛି, ସମୟ ସୀମା କିଛି ଧାର୍ଯ୍ୟ କରାଯାଇଛି? ଆସନ୍ତା 1 ବର୍ଷ ମଧ୍ୟରେ ଏହି ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ସୁଦୃଢ଼ କାମର ଡେଡ୍ଲାଇନ୍ ରଖାଯାଇଛି, 1 ଇୟର୍ ଭିତରେ ଏହା କମ୍ପ୍ଲିଟ୍ ହେବ ଏବଂ ସେଥିପାଇଁ ମଧ୍ୟ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେଉଁ ଝଲକ ଦେଖୁଛନ୍ତି ଆପଣ ତାର ଡିଜାଇନ୍ ମଧ୍ୟ ପ୍ରସ୍ତୁତ ସରିଛି, ଲେଆଉଟ୍ କାମ ସରିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବେ। ତେଣୁ ତାର ଟାଇମ୍ ପିରିୟଡ୍ ଯଦି ଆପଣ ଦେଖିବେ 1 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟର କାମ ରାଜ୍ୟ ସରକାର ସରିବେ ଏବଂ ପୂର୍ବରୁ ମଧ୍ୟ ଏ ନେଇ ଏକ ପ୍ରୋଜେକ୍ଟ ଘୋଷଣା ହୋଇଥିଲା, ତା ବାଦ ଏହାକୁ ଅଧିକ ସୁଦୃଢ଼ କରିବା ପାଇଁ ଭିତ୍ତିଭୂମି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଥବିର ସାମଲ ଥିଲେ ଆମର ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁ ବଡ଼ ଯୋଜନା, ବଡ଼ ଘୋଷଣା କରାଯାଇଛି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ଯଦିଓ ବର୍ଷକ ଭିତରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଭକ୍ତମାନେ ସୁରୁଖୁରୁରେ ଆସିକି ମହାପ୍ରଭୁଙ୍କର ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଏବଂ କିଭଳି ଭାବରେ ଏହି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ମଧ୍ୟ କରାଯାଇପାରିବ ସେ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ।